ମେସିନ୍ର କ'ଣ ଫଲ୍ଟ ହେଇଛି ଚାଲନ୍ତୁ ଦେଖିବା। ଚ୍ୟାନେଲ୍ ଦୁଇଟା ହେଉଛି ସବୁ ଗ୍ରୀନ୍ ରେଡ୍ ସବୁ ଲାଇଟ୍ ଜଳିକି ରହୁଛି। ଚାଲନ୍ତୁ ତା ଭିତରେ କ'ଣ ହେଇଛି ଦେଖିବା ଭିତରେ ପରିସ୍ଥିତି କ'ଣ। କେଉଁଠି କାମ କରୁଥିଲେ ସେଠି ପୁରା ବିନ୍ଦା ଲଳିଆ ହେଇଛି। ଏପଟେ ଆମର ଭୁଲ ହେଇଛି, ଏପଟେ କାମ ହୋଇନାହିଁ। ଆମେ ଦେଖିବା ଚାଲନ୍ତୁ ତା ଭିତରେ କ'ଣ ହେଇଛି। ମଡ଼ୁଲ ତ ଫାଇନାଲ କାଢ଼ିଥିଲେ ବାହାରକୁ। କାପାସିଟର ରେଜିଷ୍ଟାନ୍ସ କ'ଣ ହେଇଛି ଦେଖନ୍ତୁ। ତା ସାଙ୍ଗରେ ମସ୍ପିଟ ବି ସର୍ଟ ହେଇଯାଇଥିବ। ଏଇ ଯେଉଁ ପୋଡ଼ି ହେଇଥିଲା ସବୁ ରେଜିଷ୍ଟାନ୍ସ ସବୁ ଲଗେଇ ଦେଲେଣି। ଆଉ ଯେଉଁ ମସ୍ପିଟ ବି ସବୁ ଖରାପ ହେଇଥିଲା ସବୁ ଲଗେଇଦେଲେ। ଦେଖୁନାହାନ୍ତି ସବୁ ରେଜିଷ୍ଟାନ୍ସ ସବୁ ଜଳିଗଲା। ତ ଟ୍ରାକ୍ ସବୁ ବାହାର କରିକି ସବୁ ଲଗେଇଦେ। ଏବେ ଫାଇନାଲ ଏଇଟା କାମ ସରିଯାଇଛି। ଆକୁ ଭିଡ଼ିକି ଆମେ ଦେଖିବା ଠିକ ସାଉଣ୍ଡ ଆସୁଛି କି ନାହିଁ। ଚାଲନ୍ତୁ ଭିଡ଼ିବା। ଭିଡ଼ି ସାରିଲେଣି। ଏବେ ଆମେ ପାୱାର ସୁଇଚ୍ ଦେଇକି ଦେଖିବା ଠିକ୍ ଠାକ୍ ଅଛି କି ନାହିଁ। ତେଣୁ ପାୱାର ଦିଆଗଲା। ପ୍ରୋଟେକ୍ଟ ଲାଇଟ୍ ବି ଆସିଲା। ଆଉ ପ୍ରୋଟେକ୍ଟ ଆସିକି ବି ଲିଭିଗଲା। ଏବେ ସାଉଣ୍ଡ ଦେଇକି ଦେଖିବା ଗୀତ ବାଜୁଛି କି ନାହିଁ। ଆମେ ସବୁ ଲଗେଇଦେଲେ ସ୍ପିକରକୁ ସ୍ପୋକନ୍ ଭଲ୍ୟୁମ୍ ଦେଇକି ଦେଖିବା। ଗୋଟେ ସାଇଡ୍ ବାଜିଲା। ଯେଉଁ ସାଇଡ୍ ଖରାପ ଥିଲା ସେଟା ବି ଚେକ୍ କରିବା। ଦୁଇ ସାଇଡ୍ ହିଁ ୱାର୍କିଂ। ଫାଇନାଲ୍ ଓକେ ହେଇଗଲା। ଏଟାକୁ ପୁରା ଭିଡ଼ି ଦେବା।